यूएस ताड़ी घरे घरे चिप माड़ी କିଛି ମାଲ ଆସିଛି କ'ଣ ତିଆରି କଣ ବ୍ରାଣ୍ଡ ନା ନନ୍ ବ୍ରାଣ୍ଡ ଟି ବ୍ରାଣ୍ଡ ଉପରେ କୁହ। ବ୍ରାଣ୍ଡ ଉପରେ ବାକେଡି ଅଛି ଆମର ଆଣ୍ଟିଗୁଡି ଅଛି ଆଉ କ'ଣ ବ୍ଲାକ୍ ଡଗ୍ ଅଛି ଏଲିଫ୍ୟାଣ୍ଟ ଅଛି ଆଉ ଆମର କ'ଣ ଆପଣ ପିଇବେ ଏମିତି କହନା ଗ୍ଲାଡିୟସ୍ ବ୍ଲେଣ୍ଡର ସ୍ପ୍ରାଇଟ୍ ଏରା ସବୁ ତ ବହୁତ ପଇସା ପଡ଼ିଯାଉ ଟିକେ ଗୋଟେ କମ୍ ଫଟିଆଡ଼ିକି ଆପଣ ଯାଉଛନ୍ତି ବୋଧେ ଆଉ ଟିକେ ନା ଆନ୍ସର ହେଉଛି ଫଟିଆଡ଼ିକି ଆଉ କ'ଣ ନମ୍ବର ନମ୍ବର ନାଇଁ ନମ୍ବର ନୁହଁ ଆଉ କ'ଣ ୟୁଏସ୍ ବ୍ରାଣ୍ଡ ଫ୍ରାଣ୍ଡ କ'ଣ ଅଛି ୟୁଏସ୍ ସ୍ପ୍ରାଇଟ୍ ଅଛି ୟୁଏସ୍ କ'ଣ ୟୁଏସ୍ ତାଡ଼ି ଘରେ ଘରେ ଚିପ ମାଡ଼ି ଆଉ କ'ଣ ଅଛି ଆଉ କ'ଣ ନେବେ କହୁନାହାନ୍ତି ଅକାତ ନେଇ ବୋଧେ ନେବା କିଛି ଖାଲି ପଚାରିବାକୁ ନାଇଁ ଆମର କ୍ୟାସ୍ ଉପରେ ନାହିଁ ଖାଲି କାର୍ଡ଼ ସ୍ୱାଇପ୍ ଅଛି ସବୁ ଅଛି ଫୋନ୍ ପେ ଅଛି ଗୁଗୁଲ ପେ ଅଛି ସବୁ ଅଛି। କାଇଁ ଆପଣଙ୍କର କିଛି ସ୍କାନର ହେଙ୍କା ତ କାଇଁ କିଛି ଲାଗିନି ବାରକୋଡ଼ କାଇଁ କିଛି ଲାଗିନି ବାରକୋଡ଼ ନାହିଁ ଆମର ଦୋକାନଟା ଯୋଉଠି ଦେଖ ଲେଖାରେ ଦେଖେଇଦେଲେ ଏଇ ବାରକୋଡ଼ ବାହାରି ପଡ଼ିବ ଆମର ଦେଖୁନାହାନ୍ତି ପେପରରେ ଦେଖେଇଦେବ ବାରକୋଡ଼ ବାହାରି ଯୋଉଠି